ବିଜେଡି ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଦେବଙ୍କ ନେତୃତ୍ୱରେ ଆଳିର ଆରାଧ୍ୟ ଦେବତା ଶ୍ରୀ ଲକ୍ଷ୍ମୀ ବରାହ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରୁ ବାହାରିଥିଲା। ଏହି ଜନସମ୍ପର୍କ ପଦଯାତ୍ରା ଦେମାଳ ଗୌଡ଼ପାଟଣା ନିଆଳ ମେଣ୍ଢପୁର ଗୋପୋ କଣ୍ଟିପୁର ପଦନପୁର କଳାପାହାଡ଼ ଓ ଲୋକାପଡ଼ା ଆଦି ଗ୍ରାମରେ ମୋଟ 5 କିଲୋମିଟର ପରିକ୍ରମା କରିଥିଲା। ପରିକ୍ରମା ରାସ୍ତାରେ ଠାବେ ଠାବେ ମନ୍ତ୍ରୀ ତଥା ସହଯାତ୍ରୀ ନେତାଙ୍କୁ ସ୍ୱାଗତ କରାଯାଇଥିଲା। ଏହି ପଦଯାତ୍ରାରେ ମନ୍ତ୍ରୀ ଶ୍ରୀ ଦେବଙ୍କ ସହ ଆଳି ବ୍ଲକ ଚେୟାରମ୍ୟାନ ମନୋରଞ୍ଜନ ସାମଲ ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି ବିଜେଡି ଦଳର ସରପଞ୍ଚ ସମିତି ସଭ୍ୟ ଜିଲ୍ଲା ପରିଷଦ ସଭ୍ୟ ବିଜେଡି ଦଳର ଛାମୁଆ ସଂଗଠନ ଛାତ୍ର ବିଜେଡି ମହିଳା ବିଜେଡି ଯୁବ ବିଜେଡି ନେତା ଓ କର୍ମୀମାନଙ୍କ ସହ ଦଳିତ ବିଜେଡି ନେତା ଓ କର୍ମୀମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ କର୍ମୀ ଓ ନେତାମାନେ ଦୀର୍ଘ ସମୟ ଲମ୍ବା ଲାଇନ୍ରେ ପରିକ୍ରମା କରିବା ପରେ ବିଏସ୍ଏମ୍ଇ ସ୍କୁଲ ନିକଟରେ ପଦଯାତ୍ରା ସମାପନ କରିଥିଲେ। ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ ଜନସଂକର ପଦଯାତ୍ରା ଯାହା ସରକାରଙ୍କର ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ହୁଏ। ସେହି କ୍ରମରେ ଆଳି ବ୍ଲକର ଆଜି 34 ପଞ୍ଚାୟତର ଲୋକଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଏହି ପଦଯାତ୍ରାରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶର ଦେବ ଓ ଦଳର ସବୁ ଜିଲ୍ଲା ପରିଷଦ ସରପଞ୍ଚ ସମିତି ସଭ୍ୟ ଛାମୁଆ ସଂଗଠନ ବିଜୁ ମହିଳା ଜନତା ଜନତା ଦଳ ଛାତ୍ର ଜନତା ସମସ୍ତେ ଯୋଗ ଦେଇଥିଲେ। ପ୍ରାୟ 7,000-10,000 ଲୋକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସରକାରଙ୍କର ବିକାଶମୂଳକ ବାର୍ତ୍ତା ଲୋକଙ୍କ ଅନ୍ତରେ ପହଞ୍ଚାଇବା ହେଉଛି ଜନସମ୍ପର୍କ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ। ସରକାର ଯେଉଁ ଯୋଜନା କରିଛନ୍ତି ସାଧାରଣ ଲୋକ ତା ଦେହରେ କିପରି ବହୁ ମାତ୍ରାରେ ଉପକାର ପାଇବେ ସେ ବାର୍ତ୍ତା ଲୋକଙ୍କ କତିରେ ପହଞ୍ଚାଇବା ପାଇଁ ଆଜି ଏ ଜନସମ୍ପର୍କ ପଦଯାତ୍ରା ଆଳି ବ୍ଲକରେ ଅନୁଷ୍ଠିତ। ଶରତ ମଲ୍ଲିକ ବିଜୁ ଜନତା ଦଳ ଏସିସିଏଲର ସଭାପତି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି। ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଛି କ'ଣ କହିବେ? ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଏଇ ଯେଉଁ ପଦଯାତ୍ରା ସାରା ଓଡ଼ିଶାର କୋଣେ ଅନୁକୋଣେ ଅନୁଷ୍ଠିତ ହେଉଛି। ଆମର ହୁଏତ ବିଳମ୍ବ ହେଇଛି ଯେ ଏଇଥିପାଇଁ ରାମନଗର ବା ଇଲେକ୍ସନ୍ ପାଇଁ, ତେଣୁ ଆଜି ଆମେ ଆଳିର ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବଙ୍କ ନେତୃତ୍ୱରେ ଆଜି ବରାଜୀ ମନ୍ଦିରରୁ ବାହାରି ଏକ ବିରାଟ ପଟୁଆ, ଯେଉଁ ପଟୁଆର ଆଳି ନିର୍ବାଚନ ମଣ୍ଡଳୀରେ ଆଳି ବ୍ଲକରେ ଦେଖାଦେଇନଥିଲା, ଆଜି ଚତୁର୍ଦିଗରୁ ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀ ମା ମାଉସୀମାନେ ବହୁ ସଂଖ୍ୟାରେ ଆଜି ଯେଉଁ ବିରାଟ ପଟୁଆରରେ ପ୍ରତାପ ଦେବଙ୍କ ସାଙ୍ଗରେ ତାଙ୍କ ନେତୃତ୍ୱରେ ଆଜି ଆମର ପଦଯାତ୍ରା ଏଠାରେ ଚାଲିଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକ୍ରମେ ବିଜୁ ଜନତା ଦଳ ସଭାପତିଙ୍କର ଆହ୍ୱାନକ୍ରମେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଥିଲା ଏବଂ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ପ୍ରତି ନିର୍ବାଚନ ମଣ୍ଡଳୀରେ ଥିଲା ଓ ସେହି ସଂକ୍ରାନ୍ତରେ ଆଜି ଆଳି ବ୍ଲକର ସଦର ମହକୁମାରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅଭିଯାନ ଆଜି ଅନୁଷ୍ଠିତ ହୋଇଛି ଏବଂ ଦୀର୍ଘ 5.5 କିଲୋମିଟର ଆପଣଙ୍କର କୋଡ଼ପାଟନା ନିଆଳ ମେଣ୍ଢପୁର କଣ୍ଟିପୁର ଗୋପୋ ପଦନପୁର ରସଲପୁର କଳାପାଡ଼ ଦେମାଳ ଲୋକାପଡ଼ା ହୋଇକି ବର୍ତ୍ତମାନ ବିଏସ୍ଏମ୍ଇ ସ୍କୁଲ ପାଖରେ ଇଏ ପଦଯାତ୍ରା ବର୍ତ୍ତମାନ କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ଯେତିକି ଜନସାଧାରଣଙ୍କ ଭିତରେ ଉତ୍ସାହ ଆଉ ଯେଉଁଭଳି ଭାବରେ ଲୋକ ଆଜି ଜନସମ୍ପର୍କ ପଦଯାତ୍ରାରେ ଭାଗ ନେଇଛନ୍ତି ଏବଂ ଦୀର୍ଘ 5.5 କିଲୋମିଟର ଖାସ କରି ଧନ୍ୟବାଦ ଦେବି ଗ୍ରାମାଞ୍ଚଳର ଯେଉଁ ମହିଳା ସଂଗଠକମାନଙ୍କୁ। କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ 1 ଓଡ଼ିଆ।